ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ 20 ତାରିଖ ଶୁକ୍ରବାର। ଚାଲନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବସ୍ ଆକ୍ସିଡେଣ୍ଟରେ ଦୁଇ ବସ୍ ମୁହାଁମୁହିଁ ହୋଇ 7ରୁ ଅଧିକ ଯାତ୍ରୀ ଆହତ। ମୋହନାରେ ଦୁଇଟି ଯାତ୍ରୀବାହୀ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣା ଫଳରେ ଉଭୟ ବସ୍ରେ ଥିବା 7ରୁ ଅଧିକ ଯାତ୍ରୀ ଆହତ। ଗଜପତି ଜିଲ୍ଲା ଅବଡ଼ା ଥାନା ଆଲିଅଣ୍ଡା ଗାଁ ନିକଟରେ ଏହିଭଳି ଦୁର୍ଘଟଣା ଘଟିଛି। ଏବେ ଚାଲନ୍ତୁ ନଜର ପକାଇବା ଦ୍ୱିତୀୟ ଖବର ଉପରେ। ଭାରତୀୟ ରେଳ ସାଧାରଣ ଲୋକ ଏବଂ ମଧ୍ୟବିତ୍ତ ବର୍ଗ ପାଇଁ ଏକ ସୁରକ୍ଷିତ ଯାତ୍ରୀ, ରେଳମନ୍ତ୍ରୀ। କେନ୍ଦ୍ର ରେଳପଥ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଂସଦରେ କହିଛନ୍ତି ଯେ ସରକାର ସୁଲଭ ମୂଲ୍ୟରେ ଯାତ୍ରା ଅଭିଜ୍ଞତାକୁ ନିରନ୍ତର ଉନ୍ନତ କରିବା, ଗରିବ ଲୋକଙ୍କ ସେବା କରିବାକୁ ପ୍ରତିବଦ୍ଧ। 4 ଦିନରେ 2 ଲକ୍ଷରୁ ଉର୍ଦ୍ଧ୍ୱ କଇଁଛଙ୍କ ଅଣ୍ଡାଦାନ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ପଞ୍ଚାୟତର ଋଷିକୂଲ ମୁହାଣର ବେଳାଭୂମିର ବିଶୂନ୍ୟ ବାଲୁକା ଶଯ୍ୟାରେ ଚତୁର୍ଥ ରାତ୍ର ସୁଦ୍ଧା 2 ଲକ୍ଷରୁ ଉର୍ଦ୍ଧ୍ୱ ସାମୁଦ୍ରିକ କଇଁଛ ସାମୂହିକ ଅଣ୍ଡାଦାନ ହୋଇଥିବାର ଜଣାପଡ଼ିଛି। ଚତୁର୍ଥ ରାତିରେ 52,900 କଇଁଛ ସମୁଦ୍ର ନୀଳ ଜଳରାଶି ମଧ୍ୟରୁ ବେଳାଭୂମି ଉପରକୁ ଉଠି ଆସି ଗଣ ଅଣ୍ଡାଦାନ କରୁଥିବା ବନ ବିଭାଗ ସୂଚନା ମିଳିଛି। ତାଣ୍ଡବ ରଚିଲା କାଳବୈଶାଖୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷତି ଘଟିଛି। ଗ୍ରାମ ଅଞ୍ଚଳ ଓ ସହରାଞ୍ଚଳରେ ଘର ଛପର ଉଡ଼ାଇ ନେଇଛି। ଏହିପରି ରାସ୍ତା କଡ଼ର ଗଛ ଓ ଇଲେକ୍ଟ୍ରିକ ପୋଲ ଭାଙ୍ଗି ତଳେ ପଡ଼ିଯାଇଛି। ଚାଷୀଙ୍କ ପନିପରିବା ଚାଷ ବ୍ୟାପକ କ୍ଷତି ହୋଇଛି। ଘର ଭାଙ୍ଗିଥିବା ଲୋକଙ୍କୁ ପ୍ରଶାସକ ପକ୍ଷରୁ ପଲିଥିନ ଯୋଗାଣ ଦେବା ପାଇଁ ସାଧାରଣ ଦାବି ହୋଇଛି। ମାର୍ଚ୍ଚ 31 ପରେ ବଢ଼ିପାରେ ପେଟ୍ରୋଲ ଡିଜେଲ ଦର, 136 ଡଲାର ଟପିଲା ଅଶୋଧିତ ତେଲ। ପଶ୍ଚିମ ଏସିଆରେ ଜାରି ରହିଥିବା ଯୁଦ୍ଧ ଓ ଉତ୍ତେଜନା ଭାରତୀୟ ଅର୍ଥନୀତି ପାଇଁ ବଡ଼ ସଙ୍କଟ ସୃଷ୍ଟି କରିଛି। ହର୍ମୁଜ ପ୍ରଣାଳୀ ଅବରୋଧ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେବାକୁ ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ପ୍ରବଳ ବୃଦ୍ଧି ଘଟିଛି। ବର୍ତ୍ତମାନ ପାଇଁ ତୈଳ କମ୍ପାନୀଗୁଡ଼ିକ ଖୁଚୁରା ମୂଲ୍ୟ ସ୍ଥିର କରୁଥିଲେ ହେଁ ମାର୍ଚ୍ଚ 31 ପରେ ସ୍ଥିତି ବଦଳିବାର ଆଶା କରାଯାଇଛି। କୋରାପୁଟ ଜିଲ୍ଲାରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼, 40 ଏକର ପନିପରିବା ଚାଷ ନଷ୍ଟ। ଗତକାଲି ଅପରାହ୍ନ ସମୟରେ ହଠାତ୍ ଝଡ଼ ବର୍ଷା ଆସିଥିଲା। କୁଆପଥର ମାଡ଼ରେ ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଜଗତସିଂହପୁରରେ ମଣ୍ଡି ବ୍ୟବସ୍ଥାକୁ ନେଇ କୃଷକଙ୍କ ପ୍ରତିବାଦ। କଟନୀ ଛଟନୀ ଧାନ କିଣାରେ ବିଳମ୍ବ ଆଦି ଦାବି ନେଇ ପ୍ରତିବାଦ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅଭିନବ ଉପାୟରେ ପ୍ରତିବାଦ କରାଯାଇଛି।